ନମସ୍କାର ପିଲାମାନେ, ଆଜି ଆମେ ପଢ଼ିବା ମନ୍ଥସ୍ ନେମ୍ ଇନ୍ ଓଡ଼ିଆ ବା ମାସର ନାମ ଓଡ଼ିଆରେ। ତ କହିଲ ଦେଖି ପିଲାମାନେ, ଗୋଟିଏ ବର୍ଷରେ କେତୋଟି ମାସ ଅଛି ଏବଂ କ'ଣ କ'ଣ? ଗୋଟିଏ ବର୍ଷରେ 12ଟି ମାସ ଅନ୍ତର୍ଭୁକ୍ତ ଏବଂ ସେଗୁଡ଼ିକ ହେଲା ବୈଶାଖ, ଜ୍ୟେଷ୍ଠ, ଆଷାଢ଼, ଶ୍ରାବଣ, ଭାଦ୍ରବ, ଆଶ୍ୱିନ, କାର୍ତ୍ତିକ, ମାର୍ଗଶିର, ପୌଷ, ମାଘ, ଫାଲ୍ଗୁନ ଏବଂ ଚୈତ୍ର। ଚାଲନ୍ତୁ, ଏବେ ଆଉ ଥରେ 12ଟି ମାସକୁ ରିପିଟ୍ କରିନେବା। ବୈଶାଖ, ଜ୍ୟେଷ୍ଠ, ଆଷାଢ଼, ଶ୍ରାବଣ, ଭାଦ୍ରବ, ଆଶ୍ୱିନ, କାର୍ତ୍ତିକ, ମାର୍ଗଶିର, ପୌଷ, ମାଘ, ଫାଲ୍ଗୁନ, ଚୈତ୍ର। ବର୍ଷର ପ୍ରଥମ ମାସଟି ହେଉଛି ବୈଶାଖ ଏବଂ ବର୍ଷର ଶେଷ ମାସଟି ହେଉଛି ଚୈତ୍ର। ଭିଡ଼ିଓଟିକୁ ଦେଖିବା ନିମନ୍ତେ ବହୁତ ବହୁତ ଧନ୍ୟବାଦ। ଯଦି ଆମ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସୁଛି, ତେବେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିନିଅନ୍ତୁ। Thank you.